Hello children, ମୁଁ ସରିତା ଦାସ from Dimple School. Children, ବର୍ତ୍ତମାନ ଆଜି ମୁଁ ତୁମକୁ ଏହି ଭିଡ଼ିଓରେ ଏକ୍ସଟ୍ରାକ୍ଟର ପ୍ରଶ୍ନର ଉତ୍ତର ଗୁଡ଼ିକର ଆନ୍ସର ଦେବି। ବର୍ତ୍ତମାନ ମୁଁ ତୁମକୁ ପ୍ରଥମ ଏକ୍ସଟ୍ରାକ୍ଟର ପ୍ରଶ୍ନଟି ଦେବି। ମୁଁ ଏକ୍ସଟ୍ରାକ୍ଟର ପ୍ରଶ୍ନର ଉତ୍ତର ଗୁଡ଼ିକ ଦେବି। ମୁଁ ବର୍ତ୍ତମାନ ପଢ଼ୁଛି। ଅରାତି ବିହୀନ କରି ଏ ଧରଣୀ ବିଜୟର ଟୀକା ବହି, ଫେରି ଆସ ମାତା ଦିଅଗ ଆଶିଷ କରଗତ କର୍ମହି। ଏହି ଉକ୍ତିଟି କାହାର, ସେ କାହାକୁ ଏ କଥା କହିଛନ୍ତି? ଚିଲ୍ଡ୍ରେନ୍, ବର୍ତ୍ତମାନ ଚାଲ ମୁଁ ତୁମକୁ ମୋର ପ୍ରଶ୍ନର ଉତ୍ତର ଗୁଡ଼ିକ ଖାତାରେ ଲେଖିଦେଇଛି। ମୁଁ ତୁମକୁ ଡିସ୍କସନ୍ କରିବି ଆଉ ତାର ଉତ୍ତର ଗୁଡ଼ିକ କହିବି। ଏହି ଉକ୍ତିଟି କାହାର? ଏହି ଉକ୍ତିଟି ହେଉଛି ଅଧର୍ମୀ, ଅନ୍ୟାୟୀ, ଅହଙ୍କାରୀ, କୁରୁଚୂଡ଼ାମଣି ଅର୍ଥାତ୍ ଦୁର୍ଯ୍ୟୋଧନର। ଧର୍ମର ଯୁଦ୍ଧରେ ବିଜୟର ଟୀକା ଧାରଣ କରିବା ପାଇଁ ଆଶୀର୍ବାଦ ଭିକ୍ଷା ଛଳରେ ମାତା ଗାନ୍ଧାରୀଙ୍କୁ କୁରୁଚୂଡ଼ାମଣି ଏପରି ଆଶୀର୍ବାଦ କହିଛନ୍ତି। ବୁଝିପାରୁଥିବ, ସିଏ କାହିଁକି ମାଆଙ୍କୁ କହିଛନ୍ତି ନା ମାଆଙ୍କର ଆଶୀର୍ବାଦ ନେବାର ଲୋଭରେ ସିଏ ମାଆଙ୍କୁ ଏଭଳି କହିଛନ୍ତି। କଭଳି ଯେ ଅରାତିକୁ ସେ ଏ ପୃଥିବୀକୁ ଶତ୍ରୁବିହୀନ କରି ତାଙ୍କ ପାଦ ତଳେ ଆଣି ରଖିଦେବ ବୋଲି। ବର୍ତ୍ତମାନ ଚିଲ୍ଡ୍ରେନ୍ ଚାଲ ପ୍ରଥମ ଏକ୍ସଟ୍ରାକ୍ଟର ଦ୍ୱିତୀୟ ନମ୍ବର ପ୍ରଶ୍ନଟି। ଏଠାରେ ସେଇ କେଉଁ ଅରାତିମାନଙ୍କ ବିଷୟରେ କହିଛନ୍ତି? ଏଠାରେ ସେ ନିଜ ଶତ୍ରୁ ଅର୍ଥାତ୍ ପଞ୍ଚୁ ପାଣ୍ଡବ ଓ ମହାଭାରତ ଯୁଦ୍ଧରେ କୌରବଙ୍କ ବିରୁଦ୍ଧରେ ଥିବା ସମସ୍ତ ବୀର ଯୋଦ୍ଧାମାନଙ୍କୁ ଦୁର୍ଯ୍ୟୋଧନ ଅରାତି ବୋଲି ଅର୍ଥାତ୍ ଶତ୍ରୁ ବୋଲି କହିଛନ୍ତି। ସେମାନେ ହେଉଛନ୍ତି ପଞ୍ଚୁ ପାଣ୍ଡବ। ସେମାନଙ୍କ ନାମ ହେଲା, ସେମାନେ କିଏ? ସେମାନେ ଯେଉଁ ପଞ୍ଚୁ ପାଣ୍ଡବ ସିଏ କେବଳ ତ ପଞ୍ଚୁ ପାଣ୍ଡବ ନାହିଁ, ପଞ୍ଚୁ ପାଣ୍ଡବ ସହିତ ଯେଉଁମାନେ ଧର୍ମକୁ ସପକ୍ଷ କରୁଥିଲେ ସେମାନଙ୍କୁ ମଧ୍ୟ ସେ ଶତ୍ରୁ ବୋଲି କହିଛନ୍ତି। ପଞ୍ଚୁ ପାଣ୍ଡବଙ୍କ ନାଁ କ'ଣ ଦିଆଯାଇଛି ଏଠି ବର୍ତ୍ତମାନ କହିବି। ପ୍ରଥମେ ହେଉଛନ୍ତି ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ ଓ ସହଦେବ। ଏହି 5 ଭାଇ ହେଉଛନ୍ତି ପଞ୍ଚୁ ପାଣ୍ଡବ, ଯିଏକି ରାଜା ପଣ୍ଡୁଙ୍କର ପୁତ୍ର ଥିଲେ। ବର୍ତ୍ତମାନ 3 ନମ୍ବର କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିବା। କୁରୁମଣି ଗାନ୍ଧାରୀଙ୍କୁ ଶ୍ରେଷ୍ଠ ଏ ଧରାତଳେ ବୋଲି କାହିଁକି କହିଛନ୍ତି? କୁରୁମଣି ଗାନ୍ଧାରୀଙ୍କୁ ଶ୍ରେଷ୍ଠ ମାତା ବୋଲି କାହିଁକି ଆଖ୍ୟା ଦେଇଛନ୍ତି? 100 ପୁଅଙ୍କ ଜନନୀ ହେବା ଗାନ୍ଧାରୀଙ୍କ ବ୍ୟତୀତ ଆଉ କାହାର ଭାଗ୍ୟରେ ଏ ଜଗତରେ ହୋଇନଥିଲା। 100 ପୁଅର ମା' ହେବା ଏତେ ସହଜର କଥା ନଥିଲା। କିନ୍ତୁ ଗାନ୍ଧାରୀଙ୍କର 100ଟି ପୁତ୍ର ଥିଲେ, ଯାହା ଗାନ୍ଧାରୀଙ୍କ ପାଇଁ ଏକ ସମ୍ମାନର ଯୋଗ୍ୟର କଥା ଥିଲା। ଗୋଟିଏ ନାରୀ 100 ପୁତ୍ରର ମା' ହେବା ସହିତ କୌରବ ବଂଶର ରାଜମାତା ଥିଲେ। ସେ ତ କେବଳ 100 ପୁତ୍ରର ମା' ନଥିଲେ, ତା ସହିତ କୌରବମାନଙ୍କର ମଧ୍ୟ ରାଜମାତା ଥିଲେ। ରାଜମାତା ରାଣୀମାନେ ଥିଲେ। ଏହା ବ୍ୟତୀତ କୁରୁମଣି କୌରବମାନଙ୍କ ଶ୍ରେଷ୍ଠ ବୀର ଥିଲେ। ତା ସହିତ କୁରୁମଣିଙ୍କୁ ଜନ୍ମ ଦେଇଥିବା ଏକ ବୀର ପୁରୁଷକୁ ଜନ୍ମ ଦେଇଥିବାର ସେ ମା' ମଧ୍ୟ ଥିଲେ। ତେଣୁକରି କୁରୁମଣି ବର୍ଣ୍ଣନା କରି କହିଛନ୍ତି, ଏତେ ବଡ଼ ବଡ଼ ବୀର ପୁରୁଷମାନଙ୍କୁ ଜନ୍ମ ଦେଇଥିବା ମା' କେତେ ଧୈର୍ଯ୍ୟବାନ ଆଉ କେତେ ଶକ୍ତିଶାଳୀ ହୋଇନଥିବେ। ତେଣୁକରି ତାଙ୍କ ଆଶୀର୍ବାଦ ତାଙ୍କୁ କ'ଣ କରିବ? ସବୁବେଳେ ବିପଦରୁ ମୁକ୍ତ ରଖିବ। ତେଣୁକରି ଏହା ବ୍ୟତୀତ କୁରୁମଣି କୌରବମାନଙ୍କ ଶ୍ରେଷ୍ଠ ବୀର ଥିଲେ। ଗାନ୍ଧାରୀ ସେମାନଙ୍କ ମା' ହୋଇଥିବାରୁ ଏ ଧରାରେ ଶ୍ରେଷ୍ଠ ଜନନୀ ହେବାର ସମ୍ମାନ ପାଇଛନ୍ତି। ତାଙ୍କୁ ଆଶୀର୍ବାଦ ଯଥେଷ୍ଟ ଶକ୍ତିଶାଳୀ ବୋଲି ମନେ କରିଥିଲେ ଦୁର୍ଯ୍ୟୋଧନ। ତେଣୁକରି ତାଙ୍କୁ ସେ ଶ୍ରେଷ୍ଠ ମାତୃତ୍ୱର ଆଖ୍ୟା ଦିଆଯାଇଛି। ବର୍ତ୍ତମାନ ଚିଲ୍ଡ୍ରେନ୍ ଆମେ ଚାଲ 4 ନମ୍ବର ପ୍ରଥମ ଏକ୍ସଟ୍ରାକ୍ଟର 4 ନମ୍ବର କ୍ୱେଶ୍ଚିନ୍ଟି ପଢ଼ିବା ଆଉ ଉତ୍ତର ଡିସ୍କସନ୍ କରିବା। ଗାନ୍ଧାରୀ ଆଦେଶ ଦେଲେ କୁରୁଚୂଡ଼ାମଣି କ'ଣ କରିପାରିବେ ବୋଲି କହିଛନ୍ତି? ଗାନ୍ଧାରୀ ଆଦେଶ ଦେଲେ କୁରୁଚୂଡ଼ାମଣି ଏଇ 3 ଭୁବନକୁ ନିଜ ଶକ୍ତିରେ ବାନ୍ଧି ପାରିବେ ଅର୍ଥାତ୍ ନିଜ ଅଧୀନରେ ରଖିପାରିବେ ବୋଲି କହିଛନ୍ତି। 3 ଭୁବନର ସମସ୍ତ ଶତ୍ରୁକୁ ପରାଜିତ କରି ପାରିବ ବୋଲି ସେ କହିଛନ୍ତି। ଚିଲ୍ଡ୍ରେନ୍, ଗାନ୍ଧାରୀ ଯଦି ଆଶୀର୍ବାଦ କରନ୍ତି, କୁରୁଚୂଡ଼ାମଣି ତ ଆଗରୁ ହିଁ ପାୱାରଫୁଲ୍ ଥିଲେ, କିନ୍ତୁ ଯଦି ଗାନ୍ଧାରୀ ଆଶୀର୍ବାଦ କରିବେ, ନିଜ ମାଆଙ୍କ ଆଶୀର୍ବାଦ ବଳରେ ସେ ଆଉ କ'ଣ କରିପାରିବେ? ସେ ଆହୁରି ମଧ୍ୟ ଯେତେ ଶତ୍ରୁ ତ ପରାସ୍ତ କରିବେ, କିନ୍ତୁ ମାଆଙ୍କର ଆଶୀର୍ବାଦ ସବୁବେଳେ ତାଙ୍କ ପାଇଁ କବଚ ଭଳି ରହିବ। ଆଉ ସିଏ ଯେତେ ଶତ୍ରୁ ଅଛନ୍ତି ସମସ୍ତଙ୍କୁ ନିଜ ପାଦ ତଳେ ଦଳିକିରି ଏ ମହାଭାରତ ଯୁଦ୍ଧକୁ ଜୟ କରି ସେ ନିଜ ରାଜ୍ୟକୁ ଫେରିଯିବେ ବୋଲି କହିଛନ୍ତି। ଚିଲ୍ଡ୍ରେନ୍,
ମୁଁ ଏହି ଭିଡ଼ିଓରେ ପ୍ରଥମ ଏକ୍ସଟ୍ରାକ୍ଟ ଦେଇଛି। ନେକ୍ସଟ ଭିଡ଼ିଓରେ ମୁଁ ତୁମକୁ ଅନ୍ୟ ଏକ୍ସଟ୍ରାକ୍ଟ ଗୁଡ଼ିକ ଦେବି। ଧନ୍ୟବାଦ।